ତ କେମିତି ଅଛନ୍ତି ଆପଣମାନେ? ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଖାସ୍ ଟପିକ୍ ନେଇ ଆସିଛି, ଯାହା ନାଁ ହେଉଛି ପ୍ରେମ ନା ପ୍ରତାରଣା। ଚାଲନ୍ତୁ ଭାଇମାନେ, ଆଉ ବିଳମ୍ବ ନ କରି ଆରମ୍ଭ କରିବା ଆଜିକାର ଏଇ ଖାସ୍ ଟପିକ୍। ପ୍ରେମ କରିବା ସମୟରେ ଜଣେ କାହା କିଏ ବି କାହାରିକି ଦେଖିନଥାଏ। ମନ ଆଉ ଗୋଟେ ମନକୁ ପସନ୍ଦ କରିଥାଏ। ସତ କହିବା ପାଇଁ ଗଲେ ପ୍ରେମ କେବେ ଦେଖା ଚାହାଁରୁ ହେଇନଥାଏ। ଭାବନା, ମନ, ଏଇସବୁ କିଛି କିଛି ସୂକ୍ଷ୍ମ ପରିବେଶରେ ସୂକ୍ଷ୍ମ ଜିନିଷକୁ ନେଇକି ଏକ ସୂକ୍ଷ୍ମ ସମ୍ପର୍କଟିଏ ତିଆରି ହେଇଥାଏ, ଯାହା ନାଁ ହେଉଛି ପ୍ରେମ। ଜଣେ ଆଉ ଜଣଙ୍କ ପ୍ରେମକୁ ବୁଝିବା ପାଇଁ ହେଲେ ଏକ ନିବିଡ଼ ସମ୍ପର୍କ ଦରକାର, ଯେଟା ହେଉଛି ମା ପୁଅ, ମା ଝିଅର ସମ୍ପର୍କ କି ବାପ ପୁଅ କି ବାପ ଝିଅର ସମ୍ପର୍କ। ହେଲେ ଆଜି ମୁଁ କହୁଛି ପ୍ରେମ କଥା। ପ୍ରେମ କହିଲେ ଆକ୍ଚୁଆଲି ଗୋଟେ ପୁଅ ଝିଅର ଥିବା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବାଲା ସମ୍ପର୍କକୁ ବୁଝାଏନି। ପ୍ରେମ କହିଲେ ମା ପୁଅଠୁ ଆରମ୍ଭ କରି ପଶୁ ପକ୍ଷୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପ୍ରେମକୁ ବୁଝେଇଥାଏ, ଯାହାକି ବୁଝିବା ପାଇଁ ହେଲେ ମନରେ ଥିବା ଦରକାର ଗୋଟେ ଆତ୍ମୀୟତା। ଆଉ ସେ ଆତ୍ମୀୟତା ଯାହା ପାଖରେ ଥାଏ, ସେ ନିଜେ ପ୍ରେମକୁ ବହୁତ ସୂକ୍ଷ୍ମ ରୂପରେ ବୁଝିପାରିଥାଏ। ଚାଲନ୍ତୁ, ଅଧିକା ସମୟ ନଷ୍ଟ ନ କରି ମୁଁ ଆଜି ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ। ଆଜିକାଲିକା ଏଇ ଦୁନିଆରେ ଆସିକି ଏବେ ଧର 2018 ହେଇଗଲା। ଆଜିକାଲିକା ଏଇ ଦୁନିଆରେ ଏବେ ସବୁ ଲୋକମାନେ ଯୋଉ ପ୍ରେମ କରୁଛନ୍ତି, ଗୋଟେ ପୁଅ ଗୋଟେ ଝିଅକୁ ପ୍ରେମ କରୁଛି, ନାଇଁ ତ ଗୋଟେ ଝିଅ ଗୋଟେ ପୁଅକୁ ପ୍ରେମ କରୁଛି, ସେ ପ୍ରେମ କ'ଣ ସତରେ ପ୍ରେମ? ସେ ଭଲ ପାଇବା କ'ଣ ସତରେ ଭଲ ପାଇବା, ନା ଏକ ଛଳନା, ନା ଏକ ପ୍ରତାରଣା? ତା ବୁଝିବା ବହୁତ କଷ୍ଟ ହେଇଯାଉଛି। କାହିଁକି ନା ଆଜିକୁ 10 ବର୍ଷ ତଳେ ଗୋଟେ ଝିଅ ଯେତେବେଳେ ଗୋଟେ ପୁଅକୁ ଭଲ ପାଉଥିଲା ଆଉ ଗୋଟେ ପୁଅ ଯେତେବେଳେ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଦି ଜଣଙ୍କ ଭଲ ପାଇବାରେ ଥିଲା ବହୁତ ସ୍ନେହ, ପ୍ରେମ, ଭଲ ପାଇବା ଆଉ ବିଶ୍ୱାସ। ହେଲେ ଆଜିକାଲିକା ପ୍ରେମ ଯାହା ମାର୍କେଟରେ, ବଜାରରେ ଏକ କିଣା ଜିନିଷ ଭଳିଆ ହେଇଯାଇଛି, ଯାହାକୁ ଆମେ ଟଙ୍କା ଦେଇ କିଣିପାରିବା ସେଇଭଳିଆ ହେଇଯାଇଛି। ଯଦି ମୋ ବୟଫ୍ରେଣ୍ଡ ମୋତେ ଆଜି ଏମିତି ଗୋଟେ ଜିନିଷଟେ ଦେଲା, ଗିଫ୍ଟ ଦେଲା, ଚକୋଲେଟ ଦେଲା, ଗୋଲାପ ଫୁଲଟିଏ ଦେଲା, ମୁଁ ତା ପାଇଁ ଆଜି ଭଲ। ଯଦି ମୋ ଗର୍ଲଫ୍ରେଣ୍ଡ ମୋତେ ଆଜି ମୋବାଇଲଟେ ଗିଫ୍ଟ କଲା, ଆଜି ଏମିତି ଗିଫ୍ଟ କଲା, ଆଜି ସେମିତି ଗିଫ୍ଟ କଲା, କଲ୍ଟା କଲା, ତାହେଲେ ମୁଁ ତା ପାଇଁ ଭଲ। ଯଦି ଗିଫ୍ଟ ଦିଆ ନିଆ ବନ୍ଦ ହେଇଗଲା, ଚକୋଲେଟ ଦିଆ ନିଆ ବନ୍ଦ ହେଇଗଲା, ଫୁଲ ଦିଆ ନିଆ ବନ୍ଦ ହେଇଗଲା, ତେବେ ସେ ପ୍ରେମରେ ପଡ଼ିଛି ବିରତି। ତ ଆଜିକାଲିକା ପ୍ରେମ ସମ୍ପର୍କ ଏଇଭଳିଆ ସିଷ୍ଟମରେ ଚାଲୁଛି, ଯାହାକୁ ଏମାନେ କହୁଛନ୍ତି ଟାଇମ୍ ପାସ୍ ଲଭ୍। ବାକି ଏଟା ପ୍ରେମ ନୁହେଁ, ଏଟା ଗୋଟେ ଛଳନା। ଏ ଛଳନା ଭଳି ଦୁନିଆରେ ସମସ୍ତେ ଛଳନା କରୁଛନ୍ତି, ଅଭିନୟ କରୁଛନ୍ତି। ଅଭିନୟ କରିକି ଜଣେ ଦି ଜଣଙ୍କୁ ଠକୁଛନ୍ତି। ଠିକ ଅଛି, ଆଜିକାଲି ଏ ଦୁନିଆରେ କେତେ ଜଣ ସଚ୍ଚା ପ୍ରେମିକ ପ୍ରେମିକା ଅଛନ୍ତି, ଯେଉଁମାନେ କି ନିଜକୁ ଦି ଜଣ ଦି ଜଣକୁ ବହୁତ ଭଲ ପାଇଥାନ୍ତି। ଆଉ ଗୋଟେ କଥା, ଯେଉଁମାନେ ସତରେ ପ୍ରକୃତ ପ୍ରେମ କରୁଥାନ୍ତି ନା, ଯେତେ ଝଡ଼ ଝଞ୍ଝା ବାଧାବିଘ୍ନ ଆସିଲେ ମଧ୍ୟ ଦି ଜଣ ଦି ଜଣଙ୍କ ହାତ ଛାଡ଼ନ୍ତି। ଆକୁ ହିଁ କୁହନ୍ତି ପ୍ରକୃତ ପ୍ରେମ। ଆଉ ଲୁଚି ଚୁପିକା ପ୍ରେମ କରିବାର ମାନେ ନୁହେଁ କି ଆମେ ଘର ଛାଡ଼ି ପଳାଏ। ଲୁଚି ଚୁପିକା ପ୍ରେମ କରୁଛ କର, ହେଲେ ଘର ଛାଡ଼ିକି ଯାଅନି। ତୁମ ବାପା ମା ତୁମକୁ ଆଜିକି 20-22 ବର୍ଷ ହେଲା ପାଳି ପୋଷି ବଡ଼ କରୁଛନ୍ତି। ଯଦି ତମର ବି କର୍ତ୍ତବ୍ୟ କିଛି ରହୁଛି ତୁମ ବାପା ମାଙ୍କ ପ୍ରତି, ତମେ ତାଙ୍କୁ ଛାଡ଼ି ଦେଇକି, ନିରାଶ କରିଦେଇକି ଚାଲିଗଲେ, ଏହା କ'ଣ ଠିକ? ଠିକ ନୁହେଁ। ତେଣୁ ତାଙ୍କୁ ଦୁଃଖ କଷ୍ଟ ନ ଦେଇ ସବୁବେଳେ ନିଜ ବାପା ମାଙ୍କୁ ଭଲ ପାଅ। ଆଉ ତା ସହିତ ବାପା ମାଙ୍କୁ କହି ରାଜି କରାଇ, ମନେଇ ନିଜ ପ୍ରେମିକ ପ୍ରେମିକାଙ୍କ ସହ ବାହାଘର କର। ଘର ଛାଡ଼ିକି ଯାଇ ହଇରାଣ ହେଇ ପୁଣି ଆସିକି ବାପା ମାଙ୍କ ଗୋଡ଼ ତଳେ ପଡ଼ି ଅଭିଶାପ ନେବାଠୁ ଅପେକ୍ଷା କହି ବରଂ ଗାଳି ଶୁଣି, ମାଡ଼ ଖାଇ, ହେଲେ ରାଜି କରେଇକି ବାହା ହେବାଟା ବେଟର। ତେଣୁ ଏଇ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ଉପରେ ଆଉ ଗୋଟେ ଟପିକ୍ ନେଇକି ଆଉ ଦିନେ ଆସିବି। ଏତିକିରୁ ବିଦାୟ ନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଦୟା କରିକି ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ, ପ୍ରେମିକ ପ୍ରେମିକାଙ୍କ ସହିତ ସେୟାର କରିକି ଆଗକୁ ବଢ଼େଇବେ। ଆଉ ଯଦି ଆଗକୁ ଏଇଭଳିଆ ଟପିକ୍ ଶୁଣିବାର ଅଛି କି ଦେଖିବାର ଅଛି, ତେବେ ଦୟା କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନଟି ଦବାଇ ଦେବେ। ଆସୁଛି, ବାଏ ବାଏ।